ଓଡ଼ିଶାର ଅପହଞ୍ଚ ଇଲାକାରେ ଆନ୍ଧ୍ରର ଆଖି, ସୀମାନ୍ତରେ ଜମି ହାତେଇବାକୁ ଆନ୍ଧ୍ରର ଦାଦାଗିରି, ନୂଆ ବାରଘର କେଣ୍ଡାମେରା ମଧ୍ୟରେ ଜମି ଚିହ୍ନଟ କେବେ, ସୀମାନ୍ତ ଜମିକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ନୂଆ ବାରଘର ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କିଛିଦିନ ହେବ ଆନ୍ଧ୍ରପ୍ରଦେଶ କୋଣ୍ଡାମେରା ଗ୍ରାମବାସୀ ଓଡ଼ିଶା ସୀମାନ୍ତରେ ପ୍ରବେଶ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ରାସ୍ତା ପୋଖରୀଠୁ ଆରମ୍ଭ କରି ଖେଳପଡ଼ିଆ ନିର୍ମାଣ କରୁଛନ୍ତି, ଯାହାକୁ ନୂଆ ବାରଘର ଗ୍ରାମବାସୀ ବିରୋଧ କରୁଛନ୍ତି। ଆନ୍ଧ୍ରର ଦାଦାଗିରିକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ ହୋଇଛନ୍ତି। ନୂଆ ବାରଘର ଗ୍ରାମବାସୀଙ୍କ ଅଭିଯୋଗ, ଆନ୍ଧ୍ର କୋଣ୍ଡାମେରା ଗ୍ରାମବାସୀ ବାରମ୍ବାର ଗାଁରେ ଅନୁପ୍ରବେଶ କରୁଛନ୍ତି। ତିତିଲିରେ ପାହାଡ଼ରୁ ଅତଡ଼ା ଖସି 16 ଜଣଙ୍କ ପ୍ରାଣହାନି ହେବା ପରେ ସରକାର ନୂଆ ବାରଘର ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ସେବେଠୁ ବିବାଦର ସମାଧାନ ହୋଇନାହିଁ। ହଁ, ସତ ପରି ମାନେ ଦେଲେ ଆମକୁ ସମତଳ, କିନ୍ତୁ ଯେଉଁ ଆନ୍ଧ୍ର ଓଡ଼ିଶା ସୀମା ଭିତରେ ଯେଉଁ ଦେଇଛନ୍ତି ଆମକୁ, ସେ ସଦାବେଳ ପାଇଁ କେବେ ଶାନ୍ତିରେ ଆମେ ରହିପାରୁନୁ। ତ ପ୍ରଶାସନ ଏଇଠି କାଲି ଦେଖେଇଛି ଆମକୁ ଜାଗା ଦେଇଛି ରହିବା ପାଇଁ, ନା ପ୍ରଶାସନ ଆମ ପାଇଁ କିଛି କରିବ? ପ୍ରଶାସନ ଆମେ ଏଠି ଡାକିଲେ ବି ସେମାନେ ଆସୁଛନ୍ତି, ଆସିକି କେବଳ ମାନେ କ'ଣ ସେଟା କହୁଛନ୍ତି, ତାଙ୍କ ସାଙ୍ଗରେ ଭଲ ମନ୍ଦ କଥାବାର୍ତ୍ତା କରି ଚାଲି ଯାଉଛନ୍ତି, କିନ୍ତୁ ପ୍ରଶାସନ ଆମ ପାଇଁ କ'ଣ ବୁଝୁଛି? ଏଇଠି ସରକାର କହିଲେ ସେମାନେ ଆମକୁ ସୁବିଧା ଅସୁବିଧା ଦେବ ବୋଲି, କିନ୍ତୁ ସରକାର ଟିକେ ବୁଝିପାରୁନି। ସରକାର ଆମକୁ ସୁବିଧା କିଛି ଦେଉନି, ଆସୁନି, ସରକାର କହୁନି, ସେଥିପାଇଁ ଏଇ ଆନ୍ଧ୍ର ଓଡ଼ିଶା ବା ଆନ୍ଧ୍ର ଲୋକ ଆସିକି ଏଇଠି ସେମାନେ କାମ କରୁଛନ୍ତି, ଆମେ କ'ଣ କହିପାରିବୁ, ଆମେ କିଛି କହିପାରିବୁନି। ସୀମାକୁ ନେଇ ବିବାଦ, ନୂଆ ବାରଘର ଓ କୋଣ୍ଡାମେରା ଜମି ଚିହ୍ନଟ କେବେ, ସୀମାନ୍ତକୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ ରାୟଗଡ଼ ତହସିଲଦାର ସମ୍ପୃକ୍ତ ବିବାଦୀୟ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ବନ୍ଦ କରାଇବା ସହ ଜେସିବି ହଟାଇଛନ୍ତି। ଅନ୍ୟପଟେ ଉଭୟ ଜିଲ୍ଲାର ପ୍ରଶାସନ ମିଳିତ ଭାବେ ଖୁବ୍ ଶୀଘ୍ର ଜମି ଚିହ୍ନଟ କରିବେ ଓ ବିବାଦର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଜପତ ଜିଲ୍ଲାପାଳ ଅନୁପମ ଶାହ। ଏବେ ଇଆଡ଼େ ଆମର ପଞ୍ଚାୟତ ସେକ୍ରେଟାରୀ ଥିବ, ହାରେଇଥିବ ଆନ୍ଧ୍ର, ଆପଣମାନେ ଓଡ଼ିଶା ଟୁ ସେକ୍ରେଟାରୀ ହାରେଇ ଆମର ଆଙ୍କେ ଯଦି ତିନିଟା ଆସିବେ, ସେଆଡ଼କୁ ତିନି ଲୋକ, ଇଆଡ଼େ ତିନି ଲୋକ ଆସିବେ, ବସିବା, ବସିଲା ପରେ କ'ଣ ଡିସାଇଡ଼ କରିବେ। ସେମାନେ କହୁଛନ୍ତି ଯେ ତାଙ୍କର ବାଉଣ୍ଡ୍ରି ବୋଲି କହୁଛନ୍ତି, ଜଏଣ୍ଟ ଡିମାର୍କେସନ୍ ହେଇନି, ଜଏଣ୍ଟ ଡିମାର୍କେସନ୍ ପରେ ହିଁ ଯାହା ସେମାନେ ଡେଭଲପମେଣ୍ଟ କାମ କରିବେ, ମାନେ ରିସେଣ୍ଟ ପାଇଁ ସେ ଜେସିବି ଏବେ ନେଇକି ହିଁ ପଳେଇବେ। ତ ତାଙ୍କ ଇଲେକ୍ସନ୍ଟା ସରିଛି, ତାଙ୍କ ଅଫିସରମାନେ ଟିକେ ବ୍ୟସ୍ତ ଥିବେ, ଆମ ଅଫିସର ଆମେ ଲେଖିଦେବୁ, ସେମାନଙ୍କୁ ଜଣେଇବୁ, ତାପରେ ଫର୍ଦର ଜଏଣ୍ଟ ଡିମାର୍କେସନ୍ଟା ହେଇଯିବ। ନା ଦେଖନ୍ତୁ, ଏଇଟା ଟିକେ ସେନ୍ସିଟିଭ୍ କଥା, ଆଉ ଆମେ ଲୋକମାନଙ୍କୁ ରହିବା ପାଇଁ ତାଙ୍କୁ ଘର ତାଙ୍କର ଦିଆହେଇଛି, ଜମି ଦିଆହେବ ବୋଲି ସେମିତି କୌଣସି କମିଟମେଣ୍ଟ ତ ନଥିଲା, କିନ୍ତୁ ତାଙ୍କର ଲାଇଭଲିହୁଡ଼୍ରେ କେମିତି ସପୋର୍ଟ କରାଯାଇପାରିବ ସେଇଟା ସେମାନେ ଆସିକି ରହିଲା ପରେ ଆମର SHG ମାଧ୍ୟମରେ ହେଲା, OLM ହେଲା, ଅର୍ମାସ ହେଲା, ସେଥିରୁ ତାଙ୍କୁ ଆମେ ସାହାଯ୍ୟ କରିପାରିବୁ। ତ ତାଙ୍କର ଟ୍ରେଡିସନାଲି ସେମାନେ ଯେମିତି ଛେଳି ମେଣ୍ଢା ପାଳୁଛନ୍ତି, ସେଥିରେ ତାଙ୍କର କ'ଣ କରାଯାଇପାରିବ, ସେଥିରେ ମଧ୍ୟ ୱି କ୍ୟାନ୍ ଡୁ। ଆଉ ଆଇ ଡୋଣ୍ଟ ଥିଙ୍କ୍ ଏଇଟା ମୁଖ୍ୟତଃ ସେ ଲ୍ୟାଣ୍ଡ ଡିମାର୍କେସନ୍କୁ ନେଇକି ସମସ୍ୟା, ଆମେ ଭାବୁଛୁ କି ତାଙ୍କୁ ବସେଇକି ଦୁଇ ପକ୍ଷକୁ ନେଇକି ଡିମାର୍କେସନ୍ କରିଦେଲେ ସମସ୍ୟା ସମାଧାନ ହୋଇଯିବ। ମାଡ଼ି ଆସୁଛି ଆନ୍ଧ୍ର, ଖଣିଜ ସମ୍ପଦରେ ଭରପୁର ଓଡ଼ିଶାର ଜଙ୍ଗଲ ଜମି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଚାହୁଁ ଚାହୁଁ ବିତିଗଲା ଦୀର୍ଘ 2 ବର୍ଷରୁ ଅଧିକ ସମୟ। ତିତିଲି ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ଆସି ବାରଘର ଗ୍ରାମବାସୀମାନଙ୍କୁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ଏବେ ମଧ୍ୟ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି ଗ୍ରାମବାସୀ ଲୋକେ। ଅନ୍ୟପକ୍ଷରେ ଆନ୍ଧ୍ର ଧସେଇ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ଓଡ଼ିଶା ସୀମା ଭିତରେ ଜିଲ୍ଲା ପ୍ରଶାସନ ଏହା ଉପରେ ତତ୍ପରତା କେବେ ଦେଖାଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।